ଓଡ଼ିଶା ଇତିହାସର ପ୍ରଥମ ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ହେବ କଟକ ରାଜ୍ୟ କ୍ରୀଡ଼ା। ଆଇପିଏଲ୍ରେ ସାମିଲ ହେବ ଆଉ ଦୁଇଟି ଟିମ୍। ଏହାର ଲୋକପ୍ରିୟତା ଓ ବ୍ୟବସାୟିକ ସୁଯୋଗକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି ଯୋଜନା କରିଛି। ଏଥିପାଇଁ ନିଲାମ ହେବ ଦେଶର 6ଟି ସହର, ଯେଉଁଥିରେ ରହିଛି କଟକ, ଗୁଆହାଟୀ, ରାଞ୍ଚି, ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଧର୍ମଶାଳା। ନିଲାମ ପାଇଁ ବର୍ତ୍ତମାନ ସୁଦ୍ଧା ତାରିଖ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଏହି ପ୍ରକ୍ରିୟା ଆହୁରି ଏକ ମାସ ଲାଗିବ ବୋଲି ଆଶା କରାଯାଉଛି। ନୂଆ ଦଳ ପାଇଁ 2000 କୋଟି ଟଙ୍କାର ବେସ୍ ପ୍ରାଇସ୍ ସ୍ଥିର କରାଯାଇଛି। ଆଇପିଏଲ୍ର ଟିଭି ପ୍ରସାରକ ସୋନି ତରଫରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ବିଶେଷ କରି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଖେଳର ଅଧିକ କ୍ରେଜ୍ ରହିଛି। ଏସବୁ ଅଞ୍ଚଳରେ 50% ଲୋକ ସୋନିର ହିନ୍ଦୀ ଚ୍ୟାନେଲ ଦେଖୁଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଉଭୟ ଖେଳର ପ୍ରସାର ଓ ବ୍ୟବସାୟ ପାଇଁ ଟାର୍ଗେଟ୍ କରିଛନ୍ତି ଆଇପିଏଲ୍ କର୍ତ୍ତୃପକ୍ଷ। ସେଥିପାଇଁ ଆଇପିଏଲ୍ର ଆଞ୍ଚଳିକ ବୈଷମତା ଦୂର କରିବାକୁ ଚେଷ୍ଟା କରାଯାଉଛି। ତେବେ ନିଲାମ ହେବାକୁ ଥିବା ସହର ତାଲିକାରେ କଟକ ସାମିଲ ହେବ ନେଇ ଓଡ଼ିଶାର ଉତ୍ସାହ ପ୍ରକାଶ ପାଇଛି।